ନମସ୍କାର। ପିତୃ ଦିବସରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ସାଧାରଣତଃ ସମସ୍ତେ ତାଙ୍କ ମା'ମାନଙ୍କ ଉପରେ ଲେଖିଥାନ୍ତି, କିନ୍ତୁ ଆମେ ବାପାଙ୍କ ଉପରେ କେବେ କେହି ଲେଖା ଲେଖନ୍ତିନି। ତେଣୁ ଆଜି ମୁଁ ପିତୃ ଦିବସରେ ବାପାଙ୍କ ଉପରେ ଗୋଟେ ଲେଖା ଲେଖିଛି। ଆଶା କରେ ସମସ୍ତଙ୍କୁ ଏ ଲେଖା ପସନ୍ଦ ଆସିବ। ଶୁଣ। ଆମ ବାପା ଆମ ଜନ୍ମଦାତା ସାଧାରଣତଃ ସ୍ୱଭାବରେ ଯେ ଉପରେ କଠୋର ଆଉ ଭିତରେ ଭାରି ନରମ, ଠିକ୍ ନଡ଼ିଆଟିଏ ପରି। ଏ କଥା ଅଲଗା ଯେ ବାପା ତାଙ୍କର ସ୍ନେହସିକ୍ତ ହୃଦୟଟିକୁ କେବେ ବି ତାଙ୍କ ପିଲାମାନଙ୍କୁ ଦେଖାଇ ପାରନ୍ତି ନାହିଁ, ଆଉ ପିଲାମାନେ ବି କେବେ ବାପାଙ୍କର ଏଇ ଦିଗଟିକୁ ଅନୁଭବ କରିପାରନ୍ତି ନାହିଁ। ଏ ହିଁ ଆମ ବାପା। ମୋର ହେତୁ ପାଇଲା ଦିନଠାରୁ ଯିଏ ମୋତେ ନାଲି ଆଖି ଦେଖାଇ ଶାସନ କରନ୍ତି, ସେ ହିଁ ମୋ ବାପା। ବୋଉ କିନ୍ତୁ ଗାଳି କଲେ ମୁଁ ଶୋଇଲା ପରେ, କାହିଁକି ଛୁଆଟା ଉପରେ ଖାଲି ଗରଗର ହେଉଥିଲ କହି ଯିଏ ବୋଉକୁ ତାଗିଦ କରନ୍ତି, ସେ ହିଁ ମୋ ବାପା। ଅଫିସରୁ ଫେରି ଯିଏ ମୋତେ ନ ଦେଖି ଏ ଘର ସେଇ ଘର ଧୁଣ୍ଡାଳି ପକାନ୍ତି, ଆଉ କାହାକୁ ଖୋଜୁଛ ବୋଲି ବୋଉ ପଚାରିଦେଲେ ଯିଏ ଚୁପ୍ ରହନ୍ତି, ସେ ହିଁ ମୋର ବାପା। ପଢ଼ାବେଳେ ଢୁଳେଇ ପଡ଼ୁଥିବା ଦେଖି ବୋଉକୁ ଯେ ଉଷୁମ କ୍ଷୀର ଗ୍ଲାସଟିଏ ଦେଇ ଆସିବାକୁ ଓ ପ୍ରତିଦିନ ଖେଳିବାକୁ ଯାଉଥିବା ପିଲାଟି ଆଜି କାହିଁକି ଯାଇନି, କ'ଣ ତା ଦେହ ପା ଭଲ ନାହିଁ କି, ବୋଉକୁ ଯିଏ ପଚାରି ବୁଝନ୍ତି, ସେ ହିଁ ମୋ ବାପା। ମୋର ସୁଖ ସୁବିଧା ଆରାମ ପାଇଁ ଯିଏ ଦିନ ରାତି ଖରା ତରାକୁ ନ ମାନି ମାଟି ସହ ମାଟି ହୋଇ ହାଡ଼ଭଙ୍ଗା ପରିଶ୍ରମ କରନ୍ତି ବିନା ଅଭିଯୋଗରେ, ସେ ହିଁ ମୋ ବାପା। ହଷ୍ଟେଲ ଦୁଆର ମୁହଁରେ ମୋତେ ଛାଡ଼ି ଦେଇ ଆସି ଗଲାବେଳେ ଖଣ୍ଡେ ଦୂର ଯାଇ ଲୁଚି ଛପି ଯେ ରୁମାଲରେ ଆଖି ପୋଛନ୍ତି, ସେ ହିଁ ମୋ ବାପା। ହଉ ହେଲା, ଚେଷ୍ଟା କର, ଆଜି ନହେଲେ କାଲିକି ତ ଚାକିରି ମିଳିଯିବ ନା। ପାଠ ପଢ଼ା ପରେ ବେକାରିଆ ପୁଅକୁ ଯିଏ ସାହସ ଦିଅନ୍ତି କାନ୍ଥ ବାଡ଼କୁ ଚାହିଁ, ସେ ହିଁ ମୋ ବାପା। ମୋ ଝିଅ ପାଇଁ ସବୁଠୁ ଭଲ ବର ଓ ଘର ମୋତେ ନ ମିଳିଲା ଯାଏ ସେ ମୋ ପାଖରେ ରହିବ। ତା ବୋଲି ଯେଉଁଠି ନାହିଁ ସେଇଠି କ'ଣ ମୋ ଝିଅକୁ ଦେଇଦେବି ନା କ'ଣ? ବନ୍ଧୁ ବାନ୍ଧବକୁ କଢ଼ା ଜବାବ ଯିଏ ଦେଇଥାନ୍ତି, ସେ ହିଁ ମୋ ବାପା। ନିଜର ସବୁକିଛି ବନ୍ଧା ଛନ୍ଦା ପକାଇ ମୋ ପାଇଁ ଯିଏ ସବୁଠୁ ଭଲ ଜୀବନସାଥୀ କିଣିପାରନ୍ତି, ସେ ହିଁ ମୋ ବାପା। ମୋ ବିଦାୟୀ ବେଳେ ଯିଏ ଉପରେ ତ ଗମ୍ଭୀର ଓ ଭିତରେ ଭାଙ୍ଗିରୁଜି ଟୁକୁଡ଼ା ଟୁକୁଡ଼ା ହେଇସାରିଥିବା ଲୋକଟି ବିଦାବିଦି ପରେ ଅନ୍ଧାରିଆ ଛାତ ଉପରେ ଭେଁ ଭେଁ ହୋଇ କାନ୍ଦି ଉଠନ୍ତି, ସେ ହିଁ ମୋ ବାପା। ମୋ ଠାରୁ ବେଶ ଦୂରରେ ଠିଆ ହୋଇ ମୋ ବୋଉଠାରୁ ମୋର ଶାଶୁଘର ଓ ଘରକରଣା ଆଉ ଭଲମନ୍ଦ ଯିଏ ପଚାରି ବୁଝିଥାନ୍ତି, ସେ ହିଁ ମୋ ବାପା। ମୁଁ ସେଇ ଝିଅ ବା ପୁଅକୁ ବାହା ହେବି, ହେଲା, ତମର ପସନ୍ଦ ହେଉ କି ନ ହେଉ। ନିଜ ମନକୁ ମାରି ଯିଏ ମୋ କଥାରେ ହଁ ଭରିଥାନ୍ତି, ସେ ହିଁ ମୋର ବାପା। ବିଧବା ଝିଅ ଅକର୍ମଣ୍ୟ ପୁଅକୁ ତାର ପରିବାରର ବୋଝକୁ ଯିଏ ହସି ହସି ତାଙ୍କର ନଇଁ ଯାଉଥିବା ବୁଢ଼ା କାନ୍ଧରେ ସହଜେ ବୋହି ପାରନ୍ତି, ସେ ହିଁ ମୋ ବାପା। ମୋର ଦୁଃଖ ବିପଦେ ଆପଦେ ମୋର ସୁରକ୍ଷା କବଚ ସାଜି ଯିଏ ମୋ ଚାରିପଟେ ବେଢ଼ି ରହିଛନ୍ତି, ସେ ହିଁ ମୋ ବାପା। ସନ୍ତାନର ସଫଳତାରେ ଯିଏ ସବୁଠୁ ଅଧିକ ଖୁସି ଓ ସନ୍ତାନର ଦୁଃଖରେ ଯିଏ ସବୁଠୁ ଅଧିକ ନୀରବରେ ବାହୁନି ଥାନ୍ତି, ସେ ହିଁ ଆମ ବାପା। ଯିଏ ସନ୍ତାନକୁ ଜିତେଇବାକୁ ଯାଇ ନିଜର ହାର ମାନି ନେଇଥାଏ ଆନନ୍ଦରେ, ସେ ହିଁ ଆମ ବାପା। ସେ ହିଁ ଆମ ଶକ୍ତ ପାଚେରୀ, ଆମ ସାହସ। ଆମ ବାପା ଆମର ଧୈର୍ଯ୍ୟ, ଆମ ବାପା ଆମର ଗର୍ବ, ଆମ ବାପା ଆମର ଗୌରବ ଏବଂ ଆମ ବାପା ହେଉଛନ୍ତି ଭଗବାନଙ୍କର ସବୁଠୁ ଅମୂଲ୍ୟ ଉପହାର।
ए पितृदिवस समस्ते निज बापांकर जत्न नियंतु, तांको सम्मान दियंतु। ए पितृदिवस रे समस्तंको मोर ए शुभवान। नमस्कार। आशा करे समस्तंको पसंद आसिବ।